ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏହି ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଏହାର ପାର୍ଟ ୱାନ୍ଟି ଆମେ ଗତ ଭିଡ଼ିଓରେ ପଢ଼ି ସାରିଛେ। ପାର୍ଟ ୱାନ୍ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ? ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ ମହାତ୍ମା ଗାନ୍ଧୀ କିପରି ଜଣେ ବିଶ୍ୱସ୍ତରର ଜଣେ ବ୍ୟକ୍ତିତ୍ୱ ଏବଂ ତାଙ୍କର ପୁରା ନାମ, ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ କାହାକୁ ବିବାହ କରିଥିଲେ, ଆଉ ଗାନ୍ଧୀଜୀ ଯେଉଁ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ପରେ ଆସି ସେ କିପରି ଭାବରେ ଓକିଲାତି ଆରମ୍ଭ କରିଥିଲେ ଓ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଯାଇଥିଲେ ତାଙ୍କର ଗୋଟେ ମୋକଦ୍ଦମା ଲଢ଼ିବା ପାଇଁ, ଏ ବିଷୟରେ ଆମେ ପଢ଼ିଥିଲେ। ଆଉ କ'ଣ କ'ଣ ପଢ଼ିଥିଲେ? ଆଉ ସେ କିଭଳି ସେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଗୋରା ଇଂରେଜମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ଭାରତୀୟମାନଙ୍କ ସହ ବିଭିନ୍ନ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେ ବାବଦରେ ଆମେ ପଢ଼ିଥିଲେ। ଏବଂ ସେଠାରେ କିଭଳି ଭାବରେ ସେମାନଙ୍କୁ ରାସ୍ତାରେ ମଧ୍ୟ ଚାଲିବାକୁ ମନା ଥିଲା, ରାତି 9ଟାରେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଥିଲା ଓ ରେଳଗାଡ଼ିରେ ମଧ୍ୟ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବା ମନା ଥିଲା। ଏବଂ ସେ ଶ୍ୱେତାଙ୍ଗ ଗୋରା ଇଂରେଜମାନେ ସେଠାରେ ଭାରତୀୟମାନଙ୍କୁ କୁଲି ବୋଲି ସେ ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧୀଜୀ ମଧ୍ୟ କଚେରୀ ଭିତରେ ପଗଡ଼ି ତାଙ୍କର କାଢ଼ି ଦେଉଥିଲେ। ଆଉ ଥରକର ଘଟଣା କ'ଣ ଥିଲା? ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଗାନ୍ଧୀଜୀଙ୍କୁ ହୋଟେଲରେ ମଧ୍ୟ ରହିବା ପାଇଁ କୋଠରୀ ଦିଆଯାଉନଥିଲା। ଆଉ ଦିନକର ଘଟଣା କ'ଣ ହେଇଥିଲା? ଗାନ୍ଧୀଜୀ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ଏହି ସମୟରେ ଜଣେ ଶ୍ୱେତାଙ୍ଗ ଅଭିଯୋଗ କରିଦେଇଥିଲେ ଯେ ଜଣେ ଭାରତୀୟ ରେଳଗାଡ଼ିର ପ୍ରଥମ ଶ୍ରେଣୀ ଯାତ୍ରା କରୁଛି। ତେଣୁ ପୋଲିସ ଆସି ତାଙ୍କୁ ତାଙ୍କ ଜିନିଷପତ୍ର ସହ ବାହାରକୁ ବାହାର କରିଦେଇଥିଲେ। ଏହି ସମୟରେ କ'ଣ ହେଇଥିଲା? ଗାନ୍ଧୀଜୀଙ୍କ ମନରେ ବିଦ୍ରୋହ ଭାବନା ଭରି ଆସିଥିଲା। କାହା ପ୍ରତି? ସେଇ ଶ୍ୱେତାଙ୍ଗମାନଙ୍କ ପ୍ରତି। ଏତିକି ଯାଏଁ ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଆମେ ପାର୍ଟ ଟୁ। କ'ଣ ହେଇଥିଲା? ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧୀଜୀଙ୍କର ମନ ବିଦ୍ରୋହୀ ଉଠିଯାଇଥିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧୀଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଗାନ୍ଧୀଜୀ ସେଠାରେ କ'ଣ କରିଥିଲେ? ଭାରତୀୟମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ସେ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଗାନ୍ଧୀଜୀ ଆଉ ମଧ୍ୟ କ'ଣ କରିଥିଲେ? ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତା'ର ନାମ କ'ଣ? ଇଣ୍ଡିଆନ୍ ଓପିନିଅନ୍। କାହିଁକି ସମ୍ବାଦ ପତ୍ରିକାଟି ସେ ପ୍ରକାଶ କରିଥିଲେ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସାଧାରଣ ଜନତାଙ୍କୁ ଅବଗତ କରିବା ପାଇଁ, ସଚେତନ କରିବା ପାଇଁ ସେ ଏହି ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧୀଜୀ ନେତୃତ୍ୱ ନେଇଥିଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ଗାନ୍ଧୀଜୀ କ'ଣ କରିଥିଲେ? ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ସେ ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ନେତୃତ୍ୱରେ ଯେଉଁ ସଂଗ୍ରାମ ଆରମ୍ଭ ହୋଇଥିଲା ସେଟା କେଉଁ ଉପରେ ଆଧାରିତ ହୋଇଥିଲା? ସତ୍ୟ ଓ ଅହିଂସା ଉପରେ। ସେ କୌଣସି ହିଂସା କରୁନଥିଲେ, ହିଂସା ମାର୍ଗ ଆପଣେଇ ନଥିଲେ। ସେ ସତ୍ୟର ମାର୍ଗ, ଅହିଂସାର ମାର୍ଗ ଆପଣେଇଥିଲେ ସଂଗ୍ରାମ କରିବା ପାଇଁ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧୀଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ସେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ସେହି ସମୟରେ କ'ଣ ହେଇଥିଲା? 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ତିଆରି କରିଥିଲେ। ସେ ଆଇନରେ କ'ଣ ଥିଲା ଯେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ଏକ ପ୍ରମାଣପତ୍ର ଦେବା ପାଇଁ ସରକାର ଆଇନ ପ୍ରଣୟନ କରିଥିଲେ। ସେ ପ୍ରମାଣପତ୍ରରେ କ'ଣ ରହିବାର ବ୍ୟବସ୍ଥା ଥିଲା? ଭାରତୀୟମାନଙ୍କର ଆଙ୍ଗୁଳି ଛାପ, ଏବଂ ସେହି ପ୍ରମାଣପତ୍ରକୁ ସେମାନେ ସବୁବେଳେ ନିଜ ପାଖରେ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ କ'ଣ ହେଇଥିଲା? ଗାନ୍ଧିଜୀ ସେହି ଆଇନକୁ ବିରୋଧ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ, ଏବଂ ଏହି ଆନ୍ଦୋଳନରେ ହିଁ ସେ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କ'ଣ ହେଇଥିଲା? 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗଠାରେ, ଜୋହାନ୍ସବର୍ଗ କ'ଣ? ଦକ୍ଷିଣ ଆଫ୍ରିକାର ରାଜଧାନୀ ଜୋହାନ୍ସବର୍ଗ। ସେଇ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଏବଂ ସେହି ସଭାରେ କ'ଣ ହେଇଥିଲା? ସେହି ସଭାରେ ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। କେଉଁ ଆଇନକୁ? ସେ ଯେଉଁ ଦକ୍ଷିଣ ଆଫ୍ରିକା ସରକାର ଆଇନ କରିଥିଲେ, ଭାରତୀୟମାନେ ସଦା ସର୍ବଦା ନିଜ ପାଖରେ ଏକ ତାଙ୍କ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁ ନିଜ ପାଖରେ ରଖିଥିବେ ବୋଲି ଯେଉଁ ଆଇନ ପ୍ରଣୟନ କରିଥିଲେ, ସେହି ଆଇନକୁ ଅମାନ୍ୟ କରିବା ପାଇଁ ସେଠି ସେମାନେ ସଂକଳ୍ପ ନେଇଥିଲେ। ସରକାର ଅନେକ ସମୟରେ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣ କଲା। ସରକାର କ'ଣ କରିଥିଲେ? ସେ ଯେଉଁ ଆନ୍ଦୋଳନକାରୀମାନଙ୍କୁ, ଯେଉଁମାନେ ସେ ଆଇନର ବିରୋଧ କରି ଆନ୍ଦୋଳନ କରୁଥିଲେ, ତାଙ୍କୁ ବନ୍ଦୀ କଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରି ଜୋହାନ୍ସବର୍ଗର ଜେଲରେ, କାରାଗାରରେ ତାଙ୍କୁ ବନ୍ଦୀ କରିକି ରଖାଗଲା। ଏବଂ ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି, ସରକାର ଯେତେବେଳେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କଲେ, ସେତିକି ବେଳେ କ'ଣ ହେଲା? ଅଧିକ ସଂଖ୍ୟକ ଭାରତୀୟ ଏହି ଆଇନରେ, ଏହି ଆଇନକୁ ଅମାନ୍ୟ କରିବା ପାଇଁ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ସେହି ଆନ୍ଦୋଳନରେ ଯୋଗ ଦେବା ପାଇଁ ଭାରତୀୟମାନଙ୍କୁ ଅନେକ ପ୍ରେରଣା ଯୋଗାଇଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ମସିହାରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଆଉ କ'ଣ ହେଇଥିଲା? ଗାନ୍ଧିଜୀଙ୍କର ଏହି ଯେଉଁ ସତ୍ୟାଗ୍ରହ ନୀତି, ସେଇଟା ସଫଳ ହେଇଥିଲା। ଆଉ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ, ସରକାର ଯେଉଁ ଭାରତୀୟମାନଙ୍କ ପାଇଁ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରିଥିଲେ, ସେହି ବିରୋଧରେ ଅନେକ ଭାରତୀୟ କ'ଣ କରିଥିଲେ? 1908 ମସିହା ଅଗଷ୍ଟରେ ନାଟାଲର ସୀମା ପାର ହୋଇ ଟ୍ରାନ୍ସଭାଲକୁ ଚାଲି ଯାଇଥିଲେ, ଏବଂ ସେ ସୀମା ପାର ହେବା ଯୋଗୁଁ ଅନେକଙ୍କୁ ଗିରଫ କରାଗଲା। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। କେବେ? ସେଇ 1908 ମସିହା ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରିକି ରଖାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। କିନ୍ତୁ କ'ଣ ହେଲା? ଆନ୍ଦୋଳନ କମି ଯାଇନଥିଲା, ସେ ଆନ୍ଦୋଳନଟି ଆହୁରି ତେଜି ଉଠିଲା, ଆହୁରି ଶକ୍ତିଶାଳୀ ଉଠିଲା। ଲୋକମାନେ ଆହୁରି ଅଧିକରୁ ଅଧିକ ସେ ଆନ୍ଦୋଳନରେ ଭାଗ ନେଇଥିଲେ। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଆଉ ଏକ ଭାରତୀୟମାନଙ୍କ ବିରୋଧରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ଶୁଣାଣି ହୋଇଥିଲା 1913 ମସିହା ମାର୍ଚ୍ଚ 14ରେ। କ'ଣ ସେଟା? କ'ଣ ନିଷ୍ପତ୍ତି ହେଇଥିଲା ଉଚ୍ଚତମ ନ୍ୟାୟାଳୟରେ? କି ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ମଧ୍ୟ ପ୍ରତ୍ୟାହାର କରିନିଆଗଲା। ମାନେ କ'ଣ? ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ତାଙ୍କର ବିବାହ ସମ୍ପନ୍ନ ହୋଇନଥିଲା ଏବଂ ପଞ୍ଜୀକରଣ ହୋଇନଥିଲା, ତାଙ୍କର ବିବାହର ସ୍ୱୀକୃତିକୁ ମଧ୍ୟ ମାନ୍ୟତା ଦିଆଗଲା ନାହିଁ ଓ ପ୍ରତ୍ୟାହାର କରି ନିଆଗଲା। ଏହି ସୁପ୍ରିମକୋର୍ଟର ଆଇନ ବିରୋଧରେ କ'ଣ ହୋଇଥିଲା? ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଗାନ୍ଧିଜୀ କ'ଣ କରିଥିଲେ? ଏହିସବୁ ଯେଉଁ ଭାରତୀୟମାନଙ୍କ ବିରୋଧରେ ସରକାରଙ୍କର ନୀତି ନିୟମ ନିଷ୍ପତ୍ତି ସବୁ ଥିଲା, ସେଇ ବିରୋଧରେ ଗାନ୍ଧିଜୀ ଯେଉଁ ଆନ୍ଦୋଳନ କରୁଥିଲେ, ଯେଉଁ ବିରୋଧ ପ୍ରଦର୍ଶନ କରିଥିଲେ ଅହିଂସା ଏବଂ ସତ୍ୟ ମାର୍ଗ ଆପଣେଇ, ତାଙ୍କର ସେହି ଆନ୍ଦୋଳନ, ତାଙ୍କର ସେହି ସଂଗ୍ରାମ ଯୋଗୁଁ ଇଂରେଜ ସରକାର ମଧ୍ୟ ଶେଷରେ ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନକୁ ହଟେଇବା ପାଇଁ ସେ ବାଧ୍ୟ ହୋଇଥିଲେ, ଯେଉଁଟାକି ଭାରତୀୟମାନଙ୍କ ବିରୋଧରେ ପ୍ରଣୟନ କରାଯାଇଥିଲା। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? General Smuts. 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ 1 ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଏବଂ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। କ'ଣ ହେଇଥିଲା? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରି ଆସିଥିଲେ, ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଗାନ୍ଧିଜୀ ଆସି କାହାକୁ ସାକ୍ଷାତ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେଙ୍କୁ, ଏବଂ ସେ ତାଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ। ତାଙ୍କୁ ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ବୋଲି ମାନୁଥିଲେ। ଗୋଖଲେ ଗାନ୍ଧିଜୀଙ୍କୁ କ'ଣ ଉପଦେଶ ଦେଲେ? ତାଙ୍କୁ ଉପଦେଶ ଦେଲେ କି ଗାନ୍ଧିଜୀ 1 ବର୍ଷ କାଳ ସେ ରାଜନୀତିରୁ ଦୂରେଇ ରହନ୍ତୁ ଏବଂ ରାଜନୀତିରୁ ଦୂରେଇ ରହି ସେ ଭାରତର ବିଭିନ୍ନ ଅଞ୍ଚଳ, ବିଭିନ୍ନ ସ୍ଥାନକୁ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ କେମିତି ଅଛି, ରାଜନୀତି ପ୍ରତି ଲୋକମାନଙ୍କର ଦୃଷ୍ଟିଭଙ୍ଗୀ, ତାଙ୍କର ବିଚାରଧାରା, ତାଙ୍କର ଚିନ୍ତା, ତାଙ୍କର ମନୋଭାବ କିପରି ଅଛି ତାହା ଜାଣିବା ପାଇଁ ସେ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଆମେ ଗାନ୍ଧିଜୀଙ୍କୁ କେଉଁ ନାମରେ ଜାଣିଛେ? ମହାତ୍ମା ଗାନ୍ଧୀ ବୋଲି। ଅନେକ ଲୋକ ତାଙ୍କର ପୁରା ନାମ ମଧ୍ୟ ଜାଣିନଥିବେ, କିନ୍ତୁ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି ଜାଣିଛନ୍ତି। ଏ ମହାତ୍ମା କ'ଣ? ଏହା ତାଙ୍କୁ ଗୋଟେ ଆଖ୍ୟା ଦିଆଯାଇଛି। ମହାତ୍ମା ମାନେ କ'ଣ? ମହାନ ଆତ୍ମା। ସେ ଜଣେ ମହାନ ଆତ୍ମା ଥିଲେ, ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ଜଣେ ମହାପୁରୁଷ ଥିଲେ। ଏହି ମହାତ୍ମା ଆଖ୍ୟାଟି ତାଙ୍କୁ କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗାନ୍ଧିଜୀ କ'ଣ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଫେରିଲା ପରେ ସେ 1915ରେ ଫେରିଲେ ଏବଂ 1916ରେ ଅହମ୍ମଦାବାଦ, ଗୁଜରାଟର ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ ଅଛି, ସେଇଠି ଅହମ୍ମଦାବାଦ ନିକଟରେ ସେହି ସାବରମତୀ ନଦୀ କୂଳରେ ଗୋଟିଏ ସେ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେହି ଆଶ୍ରମରେ ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ବାଟ ଦେଖାଇଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ମାନେ ଭୀରୁର ଲକ୍ଷଣ ନୁହେଁ, ଡରିଯିବା ନୁହେଁ। ସତ୍ୟାଗ୍ରହ କ'ଣ? ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପ୍ରତି ଇଚ୍ଛା ପ୍ରକାଶ କରିବା, ସତ୍ୟ ପ୍ରତି ନିଜର ମନୋଭାବ ବଢ଼ାଇବା ଏବଂ ଏହା ହେଉଛି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆନ୍ଦୋଳନ କରିବା କିନ୍ତୁ କୌଣସି ହିଂସାର ପଥ ଆପଣେଇବାନି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା, ନିଜର ମତାମତ ରଖିବା, ନିଜର ଅଧିକାର ସାବ୍ୟସ୍ତ କରିବା, ସେଇଟା ହେଉଛି ସତ୍ୟାଗ୍ରହ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ।